ରୋହନ ବାବୁଙ୍କ ଘରେ ଦୁଇଟି ପ୍ରିୟ ପଶୁ ଥିଲେ। ଗୋଟିଏ ଶୁଆ ପକ୍ଷୀ ଥିଲା ଏବଂ ଆଉ ଗୋଟିଏ କୁକୁରଟିଏ ଥିଲା। ଶୁଆର ନାମ ଥିଲା ମିଠୁ ଏବଂ କୁକୁରର ନାମ ଥିଲା ବ୍ରୁନୋ। ମିଠୁ ଦିନ ଭରି କଥା ହେବାକୁ ବହୁତ ଭଲ ପାଉଥିଲା। ଯିଏ ଆସୁଥିଲେ ତାଙ୍କ ପାଖରେ ବସି ନମସ୍କାର ନମସ୍କାର ବୋଲି କହୁଥିଲା। ବ୍ରୁନୋ ଘରକୁ ରକ୍ଷା କରୁଥିବା ଏକ ଭଲ କୁକୁର ଥିଲା। ଆରମ୍ଭରୁ ବ୍ରୁନୋ ମିଠୁକୁ ଭଲ ପାଉନଥିଲା। ଯେତେବେଳେ ମିଠୁ ଜୋରରେ କଥା କହୁଥିଲା ବ୍ରୁନୋ ଭୁକୁଥିଲା। ମିଠୁ ତେବେ କହୁଥିଲା, ବ୍ରୁନୋ ଭୁକୁଥିଲା। ଏହା ଦେଖି ସବୁଠି ଲୋକ ହସୁଥିଲେ। ଏକ ଦିନ ରୋହନ ବାବୁ ସ୍କୁଲକୁ ଯିବାବେଳେ ମିଠୁର ପିଞ୍ଜରା ଭଲରେ ବନ୍ଦ କରିନଥିଲେ। ଦୁଆର ଖୋଲିଗଲା ଏବଂ ମିଠୁ ବାହାରେ ଉଡ଼ିଗଲା। ଠିକ୍ ସେହି ସମୟରେ ଘରର ଦ୍ୱାର ପଟେ ଗୋଟେ ବଡ଼ ବିଲେଇ ଘର ଭିତରକୁ ପଶିଲା ଏବଂ ମିଠୁକୁ ଦେଖିଲା। ମିଠୁ ଯେଉଁ ଦିଗରେ ଯାଉଥିଲା ତା ପଛେ ପଛେ ବଡ଼ ବିଲେଇଟି ଗଲା। ମିଠୁ ବଡ଼ ବିଲେଇକୁ ଦେଖି ବହୁତ ଭୟଭୀତ ହୋଇ ଚିତ୍କାର କଲା, ବ୍ରୁନୋ ବ୍ରୁନୋ। ମିଠୁର ଡାକ ବ୍ରୁନୋ ଶୁଣିପାରିଲା ଏବଂ ତୁରନ୍ତ ଦୌଡ଼ି ଆସିଲା ଏବଂ ବିଲେଇକୁ ଜୋରରେ ଭୁକି ଭଗାଇଦେଲା। ସେହି ଦିନରୁ ମିଠୁ ଏବଂ ବ୍ରୁନୋ ବହୁତ ଭଲ ସାଙ୍ଗ ହୋଇଗଲେ। ମିଠୁ ପ୍ରତିଦିନ କହୁଥିଲା, ଭଲ କୁକୁର ବ୍ରୁନୋ। ମିଠୁ ବ୍ରୁନୋର ବହୁତ ପ୍ରଶଂସା କରୁଥିଲା। ମିଠୁର ଏହିଭଳିଆ କଥା ଶୁଣି ବ୍ରୁନୋ ବହୁତ ଖୁସି ହୋଇଯାଉଥିଲା। ମିଠୁ ଓ ବ୍ରୁନୋ ପ୍ରକୃତ ବନ୍ଧୁ ହୋଇଗଲେ। ରୋହନ ଆଉ ତାଙ୍କ ପରିବାର ମିଠୁ ଆଉ ବ୍ରୁନୋ ବହୁତ ଖୁସିରେ ଚଳିଲେ। ମୋ କ୍ଷୁଦ୍ର ଗଳ୍ପଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଯଦି ଏଇଭଳି ଭିଡ଼ିଓ ଆପଣ ଚାହାନ୍ତି ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।